ଥରେ ଗୋଟିଏ ପୋଖରୀରେ ଦଳେ ବେଙ୍ଗ ରହୁଥିଲେ। ବେଙ୍ଗମାନଙ୍କ ମଧ୍ୟରେ ଗୋଟିଏ ବଡ଼ ବେଙ୍ଗ ଥିଲା। ସେ ସବୁବେଳେ ନିଜକୁ ବହୁତ ବଡ଼ ବୋଲି ଗର୍ବ କରୁଥିଲା। ବାକି ବେଙ୍ଗ ସବୁ ତାକୁ ଡରିକି ରହୁଥିଲେ, ତାକୁ ତାଙ୍କର ରାଜା ମାନୁଥିଲେ। ସେ ସବୁବେଳେ ଦେଖେଇ ହୋଇ କହୁଥାଏ, ସବୁଠାରୁ ବଡ଼ କିଏ? ବେଙ୍ଗରାଜା ବେଙ୍ଗରାଜା। ଥରେ ସେହି ପୋଖରୀର ବେଙ୍ଗ ସବୁ ପାଖ ଫାର୍ମକୁ ଖେଳିବାକୁ ଗଲେ। ସେଠାରେ ସେମାନେ ଗୋଟିଏ ବଡ଼ ବଳଦକୁ ଦେଖି ଡରିଗଲେ। ଆରେ ଇଏ ତ ଆମ ବେଙ୍ଗରାଜା ଠାରୁ ବି ବଡ଼ ହେବ। ସେମାନେ ସବୁ ପୋଖରୀକୁ ଫେରି ଆସି ବେଙ୍ଗରାଜାକୁ କହିଲେ, ମହାରାଜ, ପାଖରେ ଥିବା ଗୋଟେ ଫାର୍ମରେ ଆପଣଙ୍କ ଠାରୁ ବି ବହୁତ ବଡ଼ ଏକ ବଳଦ ଅଛି। ବେଙ୍ଗରାଜା ମନେ ମନେ ଭାବିଲା, ମୋ ଠାରୁ ପୁଣି ବଡ଼ କିଏ? ଯଦି ଏମାନଙ୍କୁ ମୁଁ ବଡ଼ ବୋଲି ନ ଦେଖାଇବି, ତାହେଲେ ଏମାନେ ମୋତେ ଆଉ ରାଜା ମାନିବେନି। ଚାଲ ମୁଁ ଦେଖାଇବି, ମୁଁ ସେଇ ବଳଦ ଠାରୁ ବି ବହୁତ ବଡ଼। ସବୁଠାରୁ ବଡ଼ କିଏ? ବେଙ୍ଗରାଜା ବେଙ୍ଗରାଜା। ସେ ଜୋରରେ ନିଶ୍ୱାସ ନେଇ ପେଟ ଫୁଲାଇବାରେ ଲାଗିଲା। ପେଟ ଫୁଲାଇ କହିଲା, ଦେଖ, ଏତିକି ବଡ଼। ନାଇଁ ନାଇଁ, ଆହୁରି ବଡ଼। ସେ ପୁଣି ଜୋରରେ ପେଟ ଫୁଲାଇ କହିଲା, ଏତିକି ବଡ଼। ନାଇଁ ନାଇଁ, ଆହୁରି ବଡ଼। ସେ ପୁଣି ପେଟ ଫୁଲାଇ କହିଲା, ଏତିକି ବଡ଼। ନାଇଁ ନାଇଁ, ଆହୁରି ବଡ଼। ବେଙ୍ଗ ପୁଣି ପେଟ ଫୁଲାଇ କହିଲା, ଏତିକି ବଡ଼। ନାଇଁ ନାଇଁ, ଆହୁରି ବଡ଼। ସେ ପୁଣି ପେଟକୁ ଫୁଲାଇ କହିଲା, ଏତିକି ବଡ଼। ନାଇଁ ନାଇଁ, ଆହୁରି ବଡ଼। ଏମିତି କହୁ କହୁ ସେ ଏତେ ଜୋରରେ ପେଟ ଫୁଲାଇଲା ଯେ ପବନରେ ଉଡ଼ିଯାଇ ତାର ପେଟ ଫାଟିଗଲା।